ନମସ୍କାର ମନୋରମାଜୁକେସନ୍ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପାଠ ଚଉଦରେ ଥିବା ଦଳପତି ପଦ ତୁମକୁ ସାଜେ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପିଲାମାନେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କବିଙ୍କ ପରିଚୟ ସମ୍ୟକ୍ ଭାବରେ ଜାଣିବା ପଦ୍ୟଟିର କବି କିଏ ଜାଣିଛ ପିଲେ କବି ହେଉଛନ୍ତି ଡକ୍ଟର ନଟବର ସାହୁ সেই জে সফল শিশু সাহিত্যক ভাৱে পৰিচিত কটক জিলা বালিচন্দ্ৰপুৰৰে উনৈশ অঁচাছ মচাহ এপ্ৰিল মাছ তিনি তাৰিখৰে জন্মগ্ৰহণ কৰিলে উচ্চ শিক্ষা লাভ কলপেৰে কটকস্থ মাধ্যমিক শিক্ষা পৰিষদৰে মূল্যায়ন অধিকাৰী ভাৱে দীৰ্ঘ বৰ্ষ কাৰ্য কৰিলে পাঠকমানক মনকু ছুইলা ভৰি ভাৱ ভাষা তেখাৰ বৈশিষ্ট গোটেই অলিভা জ্যোতি তুমৰি পাই অমৰ বৈজ্ঞানিক মেঘনাথ শ্বাহ অনুশনা ইত্যাদি তচিত কেক বেছ প্ৰশংসনীয় ভিডিঅ'টি ভাল লাগিলে লাইকটে নিশ্চয় কৰি দিব প্ৰথম কৰি আমাৰ চেনেল কু আছিলে সবসক্ৰাইব কৰিব জমা ভূলিবা নাই বৰ্তমান তালে অভ্যাস কাৰ্য আৰম্ভ কৰিবা এক নম্বৰ দেখিলে কণ অথাবাৰ্তা হবা ক নম্বৰ কপত দল কি অসুবিধাৰে পিছে কপত দল বাণুয়ার জাল ফাঁসরে পড়েছিল পিলা মানে জ বাণুয়াটিয়ে জাল ফাঁস উড়ি জঙ্গলরে যাই সেটার সে কপত দল পড়েছে খ নম্বর অসুবিধার মুক্তি পাই সে কাহা পাখক গলে এর উত্তর অসুবিধার মুক্তি পাই সে কপত রাজা মিত্র মূষিক রাজা হিণ্য পাখক গেলে তাহলে সে মুক্তি পাই কেউ গেলে না কপত রাজা মিত্র ମୂଷିକ ରାଜା ହିରଣ୍ୟଙ୍କ ପାଖକୁ ଗଲେ ଗ ନମ୍ବର ହିରଣ୍ୟକ କିଏ ଏହାର ଉତ୍ତର ହିରଣ୍ୟଙ୍କ ମୂଷିକ ରାଜା ଏବଂ କପତରାଜାଙ୍କ ମିତ୍ର ତାହେଲେ ହିରଣ୍ୟକ କିଏ ନା ମୂଷିକ ରାଜା ଏବଂ କପତରାଜାଙ୍କ ମିତ୍ର ଘ ନମ୍ବର ସେ ଆଗ କପତରାଜାଙ୍କୁ ମୁକ୍ତ କରିବାକୁ ଚାହିଁଲେ କାହିଁକି କପତରାଜ তা মিত্র হয়ে সে আগ তা মুক্তি করা সে মিত্র হয়ে আগ কন না মুক্তি করা নম্বর প্রকৃত বন্ধু কাহা কুযায় এর উত্তর যে বন্ধু বিপদ বেড়ে সাহায্য করে তা প্রকৃত বন্ধু কুয়া বুঝল তো পিলে যে বিপদ বেড়ে সে সাহায্য করতে তা প্রকৃত বন্ধু কুহায় দুই নম্বর খালি পদ পূরণ করা କ ନବର ବାରବାର ହୋଇ ସୁଭୁଛି ଡାକ ବାରବାର ହୋଇ ସୁଭୁଛି ଡାକ ହିରଣ ହିରଣ ଖବର ମୂଷିକ ରାଜା ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ ଗନବର ଡେସ୍ ପରାଣ ବିକଳେ ସରବେ ମିଳି ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି ଘନବର ଡେସ୍ ଦଳପତି ସିନା ସାଜିଛି ମୁହିଁ ଆଶ୍ରିତ ଜନ ରକ୍ଷା ପାଇଁ দলপতি সেনা সাজিছি মুহি। আদরস তুম ধন্য সখা ডেস আদরস তুম ধন্য সখা দলপতি পদ তুমি সাজে চ নম্বর ডেস মো ফাঁস কাটব শেষরে ভাই পর আগমুক্ত কর মো ফাঁস কটাব শেষরে ভাই তিন নম্বর দেখ কবিতার পদ্য রূপে শব্দগুটি বাছি সেগুড়ি গদ্য রূপ লেখা যেপরি পরাণ প্রাণ সেপরি কণ হব ବାରମ୍ବାର ବାରମ୍ବାର ପରାଣ ବିକଳେ ପ୍ରାଣ ବିକଳେ ମୁକ୍ତି ମୁକ୍ତି ଅଳ୍ପ ଅଳ୍ପ ଆଦର୍ଶ ଆଦର୍ଶ ପରଜା ପ୍ରଜା ଶକ୍ତି ଶକ୍ତି ଚାରି ନମ୍ବର ଦେଖ କସ୍ତମ୍ବର ଶବ୍ଦ ସହିତ ଖସ୍ତମ୍ବର ସମ୍ପର୍କ ଥିବା ଶବ୍ଦକୁ ଗାରଟାଣି ଜଡ଼ିବା କସ୍ତମ୍ବର କ'ଣ ଅଛି ମୂଷିକ ଖସ୍ତମ୍ବର କ'ଣ ହେବ ରାଜା ମୂଷିକ ରାଜା ଖୁଦ ଦେଖ ତଳେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକ ଯେଉଁମାନଙ୍କୁ ବୁଝାହେଉଛି କବିତାରୁ ଖୋଜି ସେମାନଙ୍କ ନାମ କଠୋରୀରେ ଲେଖିବା କ ନମ୍ବର ମୂଷିକ ରାଜା ହେ ବନ୍ଧୁ ମର ମୋର ତଳେ ଗାର ଦିଆହେଇଛି ତାହେଲେ କଣ ହେବ କପତ ରାଜାଙ୍କର ଖ ନମ୍ବର বেগে আসি আপ জীবন রখ আম তিয়া হইছি তাহলে কোণ হব কপত মান গ নম্বর দশা দেখি সে তো হইলে কাবা সে তলে তেলেগার দিয়ে হইছে কণ হব হিণি অক গ নম্বর নায় আমার আও আমর তিয়া হয়েছি কণ হব কপত মান্বর তুমি ই পারিব মুক্ত করি। তুমি তলেগার দিয়ে হই হব হিণি অক ଛଅ ନମ୍ବର ବନ୍ଧୁ ନିକଟକୁ ଗଲେ ସେ ଧାଇଁ ସେ ତଳେ ଗାର ଦିଆହୋଇଛି ତାହେଲେ କ'ଣ ଛଅ ନମ୍ବର ତାଙ୍କ ପାଇଁ ପଛେ ଜୀବନ ଯାଉ ତାଙ୍କ ତଳେ ଗାର ଦିଆହେଇଛି ତାହେଲେ କ'ଣ ଛଅ ନମ୍ବର ଆଦର୍ଶ ତୁମ ଧନ୍ୟ ସଖା ସଖା ତଳେ ଦିଆହୋଇଛି ତାହେଲେ କ'ଣ ହେବ ସଖା ବାଦଳରେ ଛଅ ନମ୍ବର ତଳେ ଶବ୍ଦ ଗୁଡ଼ିକର ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖିବା মিত্র বা সখা নম্বর রাজা নৃপ বা নধীপ ঘন বর আশ্চর্য বা বিস্মিত ঘনবর পথ বাট বা পন্থা নম্বর দেহ শরীর বা কায়া সাত নম্বর দেখো এই পদটির অর্থ নিজ ভাষার বুঝাই লেখিবা ଏହାର ଉତ୍ତର ଆଶ୍ରିତ ଡଟ୍ ଡଟ୍ ମୁହିଁ ଉକ୍ତ ପଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଦଳପତି ପଦ ତୁମକୁ ସାଜେ ନାମକ କବିତାରୁ ଆଣିତ ଏହି ପ୍ରସଙ୍ଗରେ କବି ଡକ୍ଟର ନଟବର ସାହୁ କପତରାଜାଙ୍କର ଆଶ୍ରିତମାନଙ୍କ ପ୍ରତି ଥିବା ମନୋଭାବର ପରିଚୟ ଦେଇଛନ୍ତି ବାଣୁଆର ଜାଲରରେ ପଡ଼ିଥିବା କପତମାନଙ୍କୁ ନେଇ କପତ ରାଜା ତାଙ୍କର ମିତ୍ର ହିରଣୀୟଙ୍କ ନାମକ ମୂଷିକ ରାଜାଙ୍କ ନିକଟରେ ପହଞ୍ଚିଲେ ସେମାନଙ୍କୁ ମୁକ୍ତ କରିବା ପାଇଁ ମିତ୍ର ହିରଣ୍ୟଙ୍କୁ ଅନୁରୋଧ କଲେ ହିରଣ୍ୟଙ୍କ ନିଜର ଅଳ୍ପ ଶକ୍ତି ଓ କ୍ଷଣ ଦେହର ସୂଚନା ଦେଇ ମିତ୍ରଙ୍କୁ ମୁକ୍ତି କରିବା ପରେ ଅନ୍ୟମାନଙ୍କର ଫାଶକୁ କାଟିବାକୁ କହିଲେ ଏଥିରେ ଅସମର୍ଥ ହୋଇ କପତରାଜା ନିଜ ଜୀବନକୁ ଗୁରୁତ୍ୱ ନ ଦେଇ ଆଶ୍ରିତମାନଙ୍କର ଦଳପତି ହୋଇଥିବାରୁ ସେମାନଙ୍କୁ ମୁକ୍ତ କରିବାକୁ ହିରଣ୍ୟକଙ୍କୁ ଅନୁରୋଧ କଲେ ପ୍ରସଙ୍ଗଟି ପ୍ରଶଂସନୀୟ ଆଠ ନମ୍ବର ଦେଖ ଯେପରି ଶୁଭୁଛି ପଦ ଦରକାର ବେଳେ ଶୁଭିଲା ଶୁଭିବ ହୋଇପାରେ ସେହିପରି ତଳେ ଦିଆଯାଇଥିବା ଶବ୍ଦ ଦୁଇଟିର ଲେଖାଏଁ ରୂପ ଲେଖିବା ଦୁଇଟି ଲେଖାଏଁ ରୂପ ଲେଖିବା କ'ଣ ହେବ କହୁଛି ର କହିଲା ଓ କହିବି ଆସୁଛି ର ଆସିଲା ଓ ଆସିବ ଧାଉଛି ଧାଇଁଲା ଓ ଧାଇଁବ ହେଉଛି ର ହେଲା ବା ହେବ କାଟୁଛି କାଟିଲା ବା କାଟିବ ନଅ ନମ୍ବର ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା କ ନମ୍ବର ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ହିରଣ୍ୟଙ୍କ মিত্ৰ কপত দলৰ দশা দেখি আশ্চৰ্য হৈ গলে খনবৰ কপত মানে কাংকি এভী দশা ভগিলে কপত মানে খুদ কণা লভৰে পঢ়ি এভৰি দশা ভগিলে গনবৰ কপত ৰাজ প্ৰথমে বন্ধন মুক্ত হেবু চাহিলে নাই কাংকি ইয়াৰ উত্তৰ আশ্ৰিত জন মানুহ ৰক্ষা কৰিব তাৰ প্ৰথম কৰ্তব্য হৈ থাৰু କପତରାଜ ପ୍ରଥମେ ବନ୍ଧନରୁ ମୁକ୍ତ ହେବାକୁ ଚାହିଁଲେ ନାହିଁ ଘ ନମ୍ବର ତୁମେ କପୋତରାଜାଙ୍କ ସ୍ଥାନରେ ଥିଲେ କ'ଣ କରିଥାନ୍ତ କପତରାଜାଙ୍କ ବିଚାର ପରି ଆମେ ଉଚିତ କାର୍ଯ୍ୟ କରିଥାନ୍ତୁ ତାହେଲେ କପତରାଜାଙ୍କ ପରି ଆମେ ମଧ୍ୟ କ'ଣ କରିଥାନ୍ତୁ ନା ସେମିତି ଉଚିତ ବା ନ୍ୟାୟ କାର୍ଯ୍ୟ କରିଥାନ୍ତୁ ଓ ନମ୍ବର ଏ କବିତାରୁ ତୁମେ କ'ଣ ଶିଖିଲ ଲେଖ ଏହି କବିତାରୁ ଏକତା ବନ୍ଧୁତା ଦଳପତି ପଣିଆ ବା राजधर्म भली महत् गुण आम शिखिलु भिडटे भल लगे लाइक टे निश्चय करदे प्रथम करम चैनल को आसते सब्सक्राइब करने जमा भूलना नहीं धन्यवाद